ଇସଲାମ ଧର୍ମର ପ୍ରବକ୍ତା ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ସହରରେ ଇଦ୍ ଏ ମିଲାଦ ଉତ୍ସବ ପାଳିତ ହୋଇଛି। ମୁସଲିମ ସଂଗଠନ ପକ୍ଷରୁ ବିଭିନ୍ନ ମୁସଲିମ ସାହିରୁ ମୁସଲିମ ଯୁବକମାନେ ବିଶାଳ ଶୋଭାଯାତ୍ରାରେ ଆଡ଼ମ୍ବରପୂର୍ଣ୍ଣ ସହକାରେ ବାହାରି ବଜାର ପରିକ୍ରମା କରିବା ପରେ ନମାଜ ପଢ଼ି ଗରିବ ଦୁଃଖୀ ଲୋକମାନଙ୍କୁ ଖାଦ୍ୟ ଦେବା ସହିତ ଯଥାଶକ୍ତି ସାହାଯ୍ୟ କରିଥିଲେ। ଆଉ କିଛି ଚକୋଲେଟ୍, ଫଳ, ମିଠା ବାଣ୍ଟିଥିଲେ। ସେହିପରି କେନ୍ଦ୍ରାପଡ଼ାର ଶହ ଶହ ମୁସଲିମ ସମ୍ପ୍ରଦାୟର ଲୋକେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନୂଆ ঈଦଗାହ ପଡ଼ିଆରେ ପହଞ୍ଚିଥିବା ବେଳେ ଜିଲ୍ଲାର ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ନେତା ନେତ୍ରୀ ସାମିଲ ହୋଇ ଶୁଭେଚ୍ଛା ଜଣାଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରରେ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ପଟ୍ଟାମୁଣ୍ଡାଇର ବହୁ ମୁସଲିମ ଭାଇମାନେ ପଟ୍ଟାମୁଣ୍ଡାଇ ବସ୍ତିରୁ ବିଶାଳ ଶୋଭାଯାତ୍ରା ବାହାରି ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଶାନ୍ତି ଓ ଭାଇଚାରାର ବାର୍ତ୍ତା ନେଇ ପାଳିତ ଏହି ଇଦ୍ ଏ ମିଲାଦ ଉତ୍ସବ ସହରବାସୀଙ୍କ ମଧ୍ୟରେ ଏକତାର ଭାବନାକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି। ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ପଟ୍ଟାମୁଣ୍ଡାଇର ବହୁ ହିନ୍ଦୁ ଭାଇମାନେ ସାମିଲ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇର ଭାଇଚାରାକୁ ବଜାୟ ରଖିଥିଲେ। ମହମ୍ମଦଙ୍କ ଜୟନ୍ତୀ ଅବସରରେ ପଟ୍ଟାମୁଣ୍ଡାଇ ପୌର ପରିଷଦର 11 ନମ୍ବର ୱାର୍ଡ କାଉନସିଲର ପ୍ରତିନିଧି ଏମ୍ଡି ପପୁ ମହମ୍ମଦଙ୍କ ଜୟନ୍ତୀରେ ଦୁଃଖ ପ୍ରକାଶ କରିଛନ୍ତି। ଚଳିତ ବର୍ଷର ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅଧିକ ଆଡ଼ମ୍ବରପୂର୍ଣ୍ଣ କରିବାକୁ ଆଶା ରଖିଥିବା ବେଳେ ବ୍ରାହ୍ମଣୀ ନଦୀରେ ପ୍ରଳୟଙ୍କରୀ ବନ୍ୟା ଫଳରେ ପାଖ ପଡ଼ୋଶୀ ଅଞ୍ଚଳର ଲୋକମାନେ ବହୁ ଅସୁବିଧାରେ ଗତି କରୁଛନ୍ତି। ସେଇଥିପାଇଁ ଅଳ୍ପରେ ଯଥାସମ୍ଭବ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଆଗାମୀ ବର୍ଷରେ ବହୁ ଧୁମଧାମରେ ହଜରତ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳନ ହେବ ବୋଲି କହିଛନ୍ତି। ପ୍ରତିବର୍ଷ ଯେମିତି ଢଙ୍ଗରେ ପାଳନ ହୁଏ, ଏ ବର୍ଷ ମଧ୍ୟ ସେମିତି ଢଙ୍ଗରେ ପାଳନ ହେଇଛି। ଯେମିତି ଏଠି ହିନ୍ଦୁ ମୁସଲିମ ମାନେ ମିଶିକି ପାଳନ କରନ୍ତି, ଏ ବର୍ଷ ମଧ୍ୟ ସେମିତି ପାଳନ ହେଇଛି। କିନ୍ତୁ ସବୁ ବର୍ଷ ଯେତିକି ଖୁସିରେ ଆମେ ପାଳନ କରୁ, ଏ ବର୍ଷ ସେତିକି ଆମେ ଖୁସି ହେଇପାରିନୁ, ସେତିକି ସାଜସଜ୍ଜା ମଧ୍ୟ କରିପାରିନୁ। ଏହାର କାରଣ ହେଉଛି, ଗୋଟିଏ ପାର୍ଶ୍ୱରେ ଆମର ସିନା ମହମ୍ମଦଙ୍କ ଜୟନ୍ତୀ, ଆମର ଖୁସିର ଦିନ ଅଛି, କିନ୍ତୁ ଆର ପାର୍ଶ୍ୱରେ ଅଧା ଓଡ଼ିଶା ଆଜ୍ଞା ବନ୍ୟାରେ ବୁଡ଼ି ରହିଛି। ଲୋକମାନେ ଦୁଃଖ କଷ୍ଟରେ ଅଛନ୍ତି। ଲୋକମାନଙ୍କ ପାଖରେ ଖାଇବା ପହଞ୍ଚି ପାରୁନି, ରିଲିଫ୍ ପହଞ୍ଚି ପାରୁନି। ଏଇଗୁଡ଼ା ସମସ୍ୟା ଆମେ ଆଖି ଆଗରେ ରଖି ଆମେ ବହୁତ ଦୁଃଖିତ ଅଛୁ ଏବଂ ପର୍ବଟିକି ସଠିକ୍ ଭାବରେ ପାଳନ କରିପାରୁନୁ। ଆଜି ଏ ପବିତ୍ର ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଯେତିକି ଲୋକମାନେ ବନ୍ୟା ପୀଡ଼ିତ ଅଛନ୍ତି, ସେମାନଙ୍କର କୌଣସି କ୍ଷୟକ୍ଷତି ନ ହେଉ, ଭଲରେ ଭଲରେ ବନ୍ୟା ତାଙ୍କର କଟିଯାଉ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଏଠି ଆଜ୍ଞା ଇଦ୍ ହେଉ କିମ୍ବା ହୋଲି, ରାମଙ୍କ ଜୟନ୍ତୀ ହେଉ କିମ୍ବା ମହମ୍ମଦଙ୍କ ଜୟନ୍ତୀ, ଏଠି କୌଣସି ଭେଦଭାବ ନାହିଁ। ପଟ୍ଟାମୁଣ୍ଡେଇର ସ୍ୱତନ୍ତ୍ର ପରିଚୟ ରହିଛି ଭାଇଚାରାରେ। କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ସ୍ୱତନ୍ତ୍ର ପରିଚୟ ରହିଛି ଭାଇଚାରାରେ। ଏଠି ଯେକୌଣସି ପର୍ବ ହେଉ ନା କାହିଁକି, ସବୁ ବର୍ଗର, ସବୁ ଧର୍ମର ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ଏଟା ଏବେ ନୁହେଁ ଆଜ୍ଞା, ଏଟା ଆମ ପୂର୍ବପୁରୁଷରୁ ଚାଲି ଆଇଛି। ଆଗାମୀ ଦିନରେ ଆଜ୍ଞା ଚାଲିବ। ଏଠି ଯେଉଁମାନେ ଚେଷ୍ଟା କରିବେ ଭାଇଚାରାକୁ ଭାଙ୍ଗିବାକୁ, ସେମାନେ ଭାଙ୍ଗି ହେଇ କୁଆଡ଼େ ପଳେଇ ଯାଇଛନ୍ତି, କିନ୍ତୁ ଭାଇଚାରା ଆଜ୍ଞା ଭାଙ୍ଗି ନାହିଁ। ମହମ୍ମଦଙ୍କର ଜନ୍ମଦିବସ ଉପଲକ୍ଷେ କେନ୍ଦ୍ରାପଡ଼ାରେ ପ୍ରାୟ 20ଟା ପ୍ରୋସେସନ୍ ବାହାରିଛି ଆଉ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋସେସନ୍ ଚାଲିଛି। ଆଉ ଆଶା କରୁଛୁ ସେଇଟା ମାନେ ଆମେ ଗୋଟାଏ ଦୁଇଟା ସୁଦ୍ଧା ପ୍ରୋସେସନ୍ ଶେଷ ହେବ ଏବଂ ସେଥିପାଇଁ ଆମର ବ୍ୟାପକ ଭାବେ ଏସ୍ ପି କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ ମତେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଆଉ ଶାନ୍ତିପୂର୍ଣ୍ଣ ଭାବେ ସେ ଚାଲିଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।